ଚଳିତ ଜୁଲାଇ ମାସ 1 ତାରିଖ ଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ 72ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଆସୁଛି। ମହାମାରୀ କରୋନା କାଳରେ ଅମ୍ଳଜାନର ଆବଶ୍ୟକତାକୁ ସାରା ବିଶ୍ୱ ତାର ମୂଲ୍ୟ ବୁଝିପାରିଛି, ତେଣୁ ପ୍ରତ୍ୟେକ ନାଗରିକ ବୃକ୍ଷରୋପଣ କରିବା ସହ ବୃକ୍ଷର ଯତ୍ନ ନେବା ଓ ତାହାକୁ ସୁରକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଦମକଳ କେନ୍ଦ୍ର ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ କର୍ଲାମୁଣ୍ଡା ବ୍ଲକର ଦମକଳ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣସ, କାଜୁ, ଆମ୍ବ, ଅଁଳା ଏମିତି ବିଭିନ୍ନ ପ୍ରଜାତିର 30 ଗଛ ଲଗାଯାଇଥିଲା। ଏହି ଅବସରରେ ଏମ୍ ରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ ଅସିତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ ମହୋତ୍ସବ ତଥା ବୃକ୍ଷର ଉପକାରିତା ସମ୍ପର୍କରେ ବୁଝାଇବା ସହ ପରିବେଶର ଯତ୍ନ ଓ ତାହାର ସୁରକ୍ଷା ପାଇଁ ବନୀକରଣ ହିଁ ଏକମାତ୍ର ବିକଳ୍ପ, ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରି ତାହାର ସମ୍ପୂର୍ଣ୍ଣ ଯତ୍ନ ନେଇ ପରିବେଶ ସୁରକ୍ଷା ଦିଗରେ ସହଯୋଗ କରନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ବନ ମହୋତ୍ସବ ପାଳନ ଅବସରରେ ମୁଁ ଜନସାଧାରଣଙ୍କୁ ଏହା ମେସେଜ୍ ଦେବା ପାଇଁ ଚାହୁଁଛି କି ଆପଣମାନେ ଅନ୍ତତଃ ନିଜ ନିଜ ଘର କିମ୍ବା ନିଜ ଜମିରେ କିମ୍ବା କୌଣସି ନିଜର ଖାଲି ସ୍ଥାନରେ ଅତ୍ୟନ୍ତ ପକ୍ଷେ ଜଣକୁ ଗୋଟିଏ ବୃକ୍ଷରୋପଣ କରନ୍ତୁ ଏବଂ ଏହି ଆମ ପୃଥିବୀକୁ ସବୁ ସମୟରେ ଯେଉଁ ସବୁଜ ଧରା ମାନେ ସବୁଆଡ଼େ ତାକୁ ଗ୍ରୀନିଶ କରନ୍ତୁ ଏବଂ ପୃଥିବୀକୁ ଦିନକୁ ଦିନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି କିମ୍ବା ଯେଉଁ ମହାମାରୀ ରୋଗ ବେମାର ଯେଉଁ ଆସୁଛି ସେଗୁଡ଼ିକୁ ଦାଉରୁ ମାନବ ସମାଜକୁ ରକ୍ଷା କରନ୍ତୁ। ଜନସାଧାରଣଙ୍କୁ ମୁଁ ଏତିକି କହିବାର ଲାଗି ଚାହୁଁଛି ଯେ ଆମର ଯେମିତି ଆମର ସାର୍ମାନେ ଆସିକରି ମଦନପୁର ରାମପୁର ଯେମିତି ଆମର କଲାମୁଣ୍ଡା ଯେମିତି ଗୋଟେ ଆମର ଏଠାରେ ଯେମିତି ଗଛ ଲଗା ହେଲା ପବ୍ଲିକକୁ ଆମେ ବି ସେମିତି ମାନେ ପବ୍ଲିକକୁ ମୁଁ କହୁଛି, ଲୋକଙ୍କୁ କହୁଛି, ସଚେତନ ହିସାବରେ କହୁଛି, ସେମାନେ ମଧ୍ୟ ସେମିତି ନିଜ ବାଡ଼ି ବଗିଚା କିମ୍ବା ଘର ସାମ୍ନାରେ କି ପଛପଟେ କି ଜମିରେ ଯେଉଁ ଜାଗାରେ ହେଲେ ଗଛ ଲଗାନ୍ତୁ। କର୍ଲାମୁଣ୍ଡା ବ୍ଲକର ଦମକଳ କେନ୍ଦ୍ରଠାରେ ଏମ୍ ରାମପୁର ରେଞ୍ଜ ଅଫିସ୍ ତରଫରୁ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅସିତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଇନେ ଜାଗାରେ ଓଆଇସି ଶ୍ରୀଯୁକ୍ତ ଜଗଦୀଶ ମେହେର ଉପସ୍ଥିତ ଥିଲେ। ଆଉ ଏଇ ଦମକଳ କେନ୍ଦ୍ର ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କରାଗଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସୃଷ୍ଟିଟା ବୃକ୍ଷ ବିନା ଅସମ୍ଭବ, ଆଉ ଗଛ ଖାଲି ଲଗାଇଦେଲେ ନେଇ ହୁଏ, ତାର ଯତ୍ନ ନିହାତି ନେବାର ଲାଗି ପଡ଼୍ବା। ରାମପୁରର ସମସ୍ତ ଫରେଷ୍ଟ ବିଭାଗର ଯାହା କର୍ମକର୍ତ୍ତା ଅଛନ୍ତି ମୁଁ ୱେଲକମ୍ କରୁଛି, ଏବଂ ଏମିତି ବିଚାରଧାରା ଯଦି ସମସ୍ତଙ୍କର ମନରେ ଉପୁଜିବ, ଏଇ ଧରାପୃଷ୍ଠ ଯେମିତି ଖରାପ ଦିଗକୁ ଗତି କରୁଛି ଏବଂ ଦିନକୁ ଦିନ ବାୟୁମଣ୍ଡଳ ଦୂଷିତ ହୋଇଯାଉଛି, ସମସ୍ତେ ସଂକଳ୍ପବଦ୍ଧ ହୋଇ ଯଦି ଜଣେ ମଣିଷ ଗୋଟିଏ ଗଛ ଜଗାଇବେ ପରିବେଶଟା ସୁଧୁରିଯିବ। କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ କାମିଆ ଟିଭି।